ଏଇଟା ସତ୍ୟ ସତ୍ୟ ନ୍ୟୁଜ୍ ତମେ କହୁଛ ଆଜିର ଯେଉଁ ପ୍ରଭାବ ହେଲା ଆପରେ ଟିକେ ବୁଝିବ। ଆମ ରାଣୀଙ୍କର 82ତମ ଜନ୍ମଦିବସ ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଂସ୍କୃତିକ ପରିଷଦ ଖଲିକୋଟ ମଦ୍ରାସ ସାଂସ୍କୃତିକ ପରିଷଦ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେବ। ଖଲିକୋଟରୁ ବହୁ ବୁଦ୍ଧିଜୀବୀ ଆଉ ନେତୃବୃନ୍ଦ ଏବଂ ପରିଷଦର ସଭ୍ୟମାନଙ୍କର ପ୍ରଚେଷ୍ଟାରେ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେବ। ସେ ଉପଲକ୍ଷେ ମଧ୍ୟ ରାଣୀଙ୍କର କାର୍ଯ୍ୟାବଳୀ ଉପରେ ଗୋଟେ ମିଟିଂ କରାଯିବ ତାଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କର ନିର୍ବାଚନ ରଖିବା ପାଇଁ ଜ୍ୟେଷ୍ଠ ଅତିଥିମାନେ ଆସିବେ ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ ଏବଂ ରାଣୀଙ୍କ ଜନ୍ମଦିନ ଉପଲକ୍ଷେ ମଧ୍ୟ ଖଲିକୋଟର ନୂଆ ସାହିର ଜଣେ 3 ବର୍ଷର ଛୁଆ କୃଷ୍ଣ ବେହେରାଙ୍କ ଛୁଆ ତାର 2 ଜାଗାରେ ନଷ୍ଟ ହୋଇଯାଇଛି ଏବଂ ତାର ଅକ୍ଷମତା ଯୋଗୁଁ ଆର୍ଥିକ ଦୁଷ୍କୃତି ଯୋଗୁଁ ସେ ପୁଅକୁ ଭଲ ଚିକିତ୍ସା ଉନ୍ନତମାନର ଚିକିତ୍ସା କରିପାରୁନି, ଯାହାଫଳରେ ସେ ସବୁଦିନ ପାଇଁ ଏ ଦୁନିଆର ଆଲୋକରୁ ବଞ୍ଚିତ ହୋଇଥାନ୍ତା। ଆଉ ଗାଡ଼ି ସାହେବ ତାକୁ ଯେଉଁ ହାତ ବଢ଼େଇଛନ୍ତି ତାକୁ କେମିତି ସରକାରୀ ସାହାଯ୍ୟ ପାଇବ ଏବଂ କିଛି ଆର୍ଥିକ ସାହାଯ୍ୟ ଗାଡ଼ିଙ୍କ ଜନ୍ମଦିନରେ ତାଙ୍କୁ ଆମେ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଛୁ ଏବଂ ଖଲିକୋଟର ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ଯେଉଁମାନେ 90%ରୁ ଅଧିକ ମାର୍କ ରଖିଛନ୍ତି ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ ପ୍ରତିବର୍ଷ। ଆପଣ ସମ୍ପାଦକ ଆଜି କେତେ ବର୍ଷ ଚାଲିଛି? ଆମର ପରିଷଦ ତରଫରୁ 2 ବର୍ଷ ଚାଲିଛି କିନ୍ତୁ ରାଣୀଙ୍କ ଜନ୍ମଦିନ ଉପଲକ୍ଷେ ଦୀର୍ଘ 10 ବର୍ଷ ହେଲା ଖଲିକୋଟରେ ଚାଲିଛି। ଆପଣ ସାର୍ ଟିକେ ସାର୍ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଜ୍ଞା ଯେହେତୁ ରାଣୀ ମାଙ୍କ ପ୍ରତି ଖଲିକୋଟରେ ରାଣୀ ମା ହେଲେ ଅନଷ୍ଠ ଲୋକ, ସେ ସବୁବେଳେ ଖଲିକୋଟର ଅହରହ ଏ ବୟସରେ ମଧ୍ୟ ସେ ଚେନ୍ନାଇରେ ଥାଇକରି ଖଲିକୋଟର କେମିତି ଉନ୍ନତି ବିକାଶ ହେବ ବୋଲି ଯେଉଁ ବିଧାୟକଙ୍କ ଥ୍ରୁରେ ସବୁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ପିଇବା ପାଣିଠୁ ସ୍ୱାସ୍ଥ୍ୟଠୁ ରାସ୍ତାଘାଟଠୁ ସ୍କୁଲ ଶିକ୍ଷା ବିଭାଗଠୁ ସବୁ କଥାରେ ସେ କରୁଥିଲେ। ଖଲିକୋଟ ରଜାଙ୍କର ଶିକ୍ଷା ଏବଂ କୃଷି ଏବଂ ବ୍ରିଜ୍ ରାସ୍ତା ଏ ଉପରେ ତାଙ୍କର ବହୁତ ଅବଦାନ ଆଗରୁ ଅଛି। ଏବେ ବି ରାଣୀ ମା ଚାହୁଁଛନ୍ତି ମୁଁ ଥିବା ଭିତରେ ମୁଁ କିନ୍ତୁ ଖଲିକୋଟ ଆହୁରି ଅଧିକରୁ ଅଧିକ ଉନ୍ନତି କରିବି। ଗ୍ରାମ ଅଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଉନ୍ନତି ବିକାଶ ଚାଲିଛି। ତେଣୁ ପ୍ରତି ଅଞ୍ଚଳରେ ଆମେ ଏବେ ଜୁନ୍ ବାଇଜ୍ କରୁଛୁ, ମାନେ ଏଇଠି 5 ତାରିଖରେ ରାଣୀ ମାଙ୍କର ଜନ୍ମଦିନ କଲ୍ୟାଣ ମଣ୍ଡପରେ 5 ତାରିଖ ଅନୁଷ୍ଠିତ ହେଲା ପରେ ଆମର 12 ନମ୍ବର ଜୁନ୍ରେ 9 ତାରିଖରେ ବାଣିଆଣ୍ଟି ହେବା ପାଇଁ ନିଷ୍ପତ୍ତି ବୈଠକ ସରିଲାଣି ଏବଂ ସେପଟେ ସରିଛି ତେନ୍ତୁଳିଆରେ ହେବ 19 ତାରିଖରେ ହେଲା କେଉଁଠି ତେନ୍ତୁଳିଆରେ ହେବ। ସେ ଜୁନ୍ 11 ନମ୍ବର ଜୁନ୍ ସରିଛି। 12 ନମ୍ବର ଜୁନ୍ର ପ୍ରସ୍ତୁତି ବୈଠକ ହେଇନି, ଆସନ୍ତା କାଲି ପର୍ଯ୍ୟନ୍ତ ପ୍ରସ୍ତୁତି ବୈଠକ ହେଲା ପରେ କେଉଁଠି ହେବ କରାଇଛି। ତେଣୁ ଏ ବର୍ଷ ମଧ୍ୟ ଯେତିକି ଟାର୍ଗେଟ୍ ହେବା କଥା ହେବ, କାହିଁକିନା ଖଲିକୋଟ ରାଣୀ ମାଙ୍କ ନାଁରେ ବ୍ଲଡ଼ ଲୋକ ପାଇଁ ସତ ପ୍ରକୃତ ଭାବରେ ଲୋକ ଆଗେଇ ଆସୁଛନ୍ତି। ବ୍ଲଡ଼ଟା ସେ କାହିଁ ଦେଇଛନ୍ତି ଯେ ଜଣେ ଆମେ ବ୍ଲଡ଼ଟା ଦେଲେ ଆଉ ଜଣଙ୍କର ଜୀବନ ରକ୍ଷା କରି ହେଇପାରୁଛି। ଆଉ ଏ ବର୍ଷ ଆମର ନୂଆକିରି ପ୍ରସ୍ତାବ ନିଆହେଲା ଯେ ଯେଉଁମାନେ ଗୋଟେ ଗରିବ ଲୋକ ସରକାରୀ ସ୍ୱାସ୍ଥ୍ୟ ସାହାଯ୍ୟ ପାଇଲେ ମଧ୍ୟ କିଛି ଯଦି କୌଣସି କାରଣରୁ ପାଇପାରୁନି, ଏବେ ଗୋଟେ ନୂଆ କଥା ଶୁଣିଲୁ ନୂଆ ସାହି ଖଲିକୋଟର 5 ନମ୍ବର ୱାର୍ଡ଼ରେ ଗୋଟେ ପିଲାର ଆଖି ନଷ୍ଟ ହୋଇଯାଇଛି, ତାକୁ ବି ମଧ୍ୟ ଏବେ ମର୍ଦାସ ସାଂସ୍କୃତିକ ପରିଷଦ ତରଫରୁ ତାକୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି। ଆଉ ଏଇଟା ଗୋଟେ ଜଳାଶ୍ରୟ ହେଇକି ମଧ୍ୟ କିଛି ଲୋକ ବୁଢ଼ାବୁଢ଼ୀ ମଧ୍ୟ ଅଛନ୍ତି। ତେଣୁ ଖଲିକୋଟ ରାଣୀ ମା ସେ ସବୁବେଳେ ବିକାଶ ପଥ ଆସୁଛନ୍ତି, ରାଜ ପରିବାର ସେ ଉଦ୍ଦେଶ୍ୟରେ ଅଛନ୍ତି। ତେଣୁ ବ୍ଲଡ଼ କେନ୍ଦ୍ର କ'ଣ କରୁଛନ୍ତି ସମସ୍ତଙ୍କ ଆଗ୍ରହ ଅଛି, ନିଶ୍ଚିତ ସକ୍ସେସ୍ ହେବ। ଆଉ ରାଣୀଙ୍କ ମା ସାଙ୍ଗରେ ଆମେ ଆଗରୁ ଅଛୁ ଆଜିକି 40-50 ବର୍ଷ ଥିଲା, ଏବେ ବି ଆସୁଛୁ। ଏ ବୟସରେ ମଧ୍ୟ ଆମେ କାମ କରିବା ପାଇଁ ଆଗ୍ରହ ଲାଗୁଛି, ଉତ୍ସାହ ଲାଗୁଛି। ଧନ୍ୟବାଦ ସାର୍ ଟିକେ 1 ମିନିଟ୍ ମ୍ୟାଡ଼ାମ୍ ସାର୍ ଟିକେ ହଁ ହଁ ବିଶାଳ କୁହନ୍ତୁ ଆପଣ ଆସନ୍ତୁ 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 ଆଜି ଓଟିଭିରେ ଆପଣ ପ୍ରତିବର୍ଷ ଏଠି ଆସୁଛନ୍ତି ବୋଧେ, ଆଉ ଏଇ ବ୍ଲଡ଼ କ୍ୟାମ୍ପର ମହତ୍ଵ ଉଦ୍ଦେଶ୍ୟ କ'ଣ ଅଛି? ଧନ୍ୟବାଦ।
सर्वग्रे महामान्य राणी साहेब शुभ जन्मतिथि उद्देश्य मोर विनम्र प्रणिपात। रक्तदान महतदान। प्रतिवर्ष राणी मां सम्मानार्थे अगस्ट मास 5 तारिख में रक्तदान शिविर हुए। आमे माने आसु, आमे माने मध्य युव तरुण संप्रदाय को उत्साहित करूँ एवं एथिरे सहयोग करी खुशी हो। रक्तटी थिले अंततः कहीं प्राण त्याग करने को पड़ो ना। यही शुभ संभावना पाई रक्तदान महत् उद्देश्य रही। धन्यवाद। थैंक यू। हमारा सान भाई टी मुदन वाला हमारा ये हो मो आमर पूर्वतन चेयरमैन तथा इबे अध्यक्ष अच्छा बोधे आमर बोर्ड गोटे आउ आमर खलिकोट बहुत काम कर हिसाब से किसी हाँ से किसी आज महत्व दृश्य टी राममोहन पण्डा डाक्टर नगरपाल तथा विजु जनता दल जिला उपसभापति खलिकोट राणी मां भल पाऊ एवं ये आज कथा नहीं दीर्घ 10 वर्ष धरी प्रथम राणी साहेबा जन्मजयंती समिति मध्यम प्रतिवर्ष पालन कर किंतु गत वर्ष को राणी मां निर्देश क्रमे मद्रास सांस्कृतिक तरफ यहाँ कार्यक्रम आम अधिक अधिक युव रक्तदाता सामिल करने उद्देश्य है। रक्तदान महादान विषय आम बुझाऊँ जड़े लोक रक्तदान कलापर शरीर पर एत तार उपकारिता से विषय बुझा लोक विभिन्न विभाग कहले आम देखु शह शह युवक एम सामिल होती रक्तदान कर रक्तदान दे अन्य जीवन को बचाया सह सी निजे निरोगी रही पार्टी सचेतनता बार्ता नहीं कार्यक्रम चलती और कार्यक्रम को राणी मां जन्मदिन उत्सर्ग कर। धन्यवाद। टिके आमर खलिकोटर आमर एडवोकेट सार कृष्ण सार बर्तमान मुझे पचार आज जो मीटिंग बा सभा होता आप किसी आप कह जड़े उच्चबेशी पूज्य ना ने माने खलिकोट सारा ओडिशा भी समस्त जानी रक्तदान उत्सर्ग कर रक्तदान गोटे महत्वपूर्ण रक्तबिंदु गोटे बिंदु रक्त यथार्थ दान लोक ये संस्था मैंने खलिकोट निर्वाचन मंडल समस्त उत्सव आसिक रक्तदान कर जाते राणी मां सब आम उत्सर्ग सब आशीर्वाद। धन्यवाद। आमर लेक्चर सार आमर पालबाबू किसी कहलु ब्लड डोनेशन कैंप बहुत आग्रह सृष्टि कर ब्लड देवाई ब्लड एमती गोटे जिन आप मेडिकल साइंस एत डेभलप कर सब जिन फैक्ट्री तैयारी कि ब्लड पर आज कौन से फैक्ट्री या ब्लड विद्युत ब्लड या ब्लड डोनेशन का बहुत कम आई कहे कथा युवपीढ़ी समस्त आसी ब्लड धन्यवाद। आमर बर्तमान राणी जन्मदिन उपलक्षे समस्त आग्रह अच्छी आगे सुरुखुरे परिचालित हो समस्त भी चेष्टा चलती।